କୋଳାକୋଳି, ସେପଟେ ପିଠି ପଟୁ ଛୁରୀ। କୋଟିଆରେ ପୁଣି ଆନ୍ଧ୍ରର ଗ୍ରାମସଭା, କଣ ବାର୍ତ୍ତା ଦେବାକୁ ଚାହୁଁଛି ଆନ୍ଧ୍ର? ଗୋଟିଏ ପଟେ ନବୀନ ଜଗନ ଆପୋଷ ଆଲୋଚନା, ଅନ୍ୟପଟେ କୋଟିଆରେ ଓଡ଼ିଶାର ଜମି ଉପରେ ଆନ୍ଧ୍ରର କବ୍ଜା ଉଦ୍ୟମ। ନବୀନ ଜଗନ ଆଲୋଚନାର ଦିନକ ପରେ ଆଜି କୋରାପୁଟରେ ସର୍ବଦଳୀୟ ବୈଠକ। ସଂଘୀୟ ବ୍ୟବସ୍ଥାରେ ଦୁଇ ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ହେଲା, କିନ୍ତୁ ପରବର୍ତ୍ତୀ ସମୟରେ ଆନ୍ଧ୍ରର ଆଭିମୁଖ୍ୟ କ'ଣ ରହିବ ତାହା ଏବେ ବି ଅସ୍ପଷ୍ଟ। ଯଦିଓ ଦୁଇ ମୁଖ୍ୟମନ୍ତ୍ରୀ ମିଳିତ ବାର୍ତ୍ତା ଜାରି କରି କହିଛନ୍ତି ଜଳସମ୍ପଦ, ସୀମା ପ୍ରସଙ୍ଗ, ଶକ୍ତି ଏବଂ ମାଓବାଦୀ ପ୍ରସଙ୍ଗରେ ଆଲୋଚନା ସରିଛି। କୋଟିଆ ଗାଁ ସମୂହ, ନେରେଡି ବ୍ୟାରେଜ, ଜାନଭାଟି ରିଜର୍ଭୟର, ପୋଲାଭରମ, ବାହୁଡ଼ା ନଦୀରେ ଜଳ ନିଷ୍କାସନ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି। କିନ୍ତୁ କଥାବାର୍ତ୍ତା ଦିନରେ ହିଁ ଆନ୍ଧ୍ରର ଆକ୍ରମଣାତ୍ମକ ଅନୁପ୍ରବେଶ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି କରିଛି। ଆମ ଭିତରେ ବାଦ ବିବାଦ ନ ହୋଇ ଆମେ ଭାଇଚାରା ସୃଷ୍ଟି କରିବା ଏବଂ ସେମାନଙ୍କୁ ଆମେ ନିଜର କର ରଖିବା, ଏଇଟା ହିଁ ଏକମାତ୍ର ସମାଧାନ ହୁଏ। ପୋଲାବରମଠୁ ଆରମ୍ଭ କରି ନେରେଡ଼ି ପର୍ଯ୍ୟନ୍ତ ବା ଆମର କୋଟିଆ ପନ୍ଥ ସମାଧାନ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ସେ ଅଞ୍ଚଳ ଆମ ସାଙ୍ଗେ ମିଶିଗଲେ ଏହାର ସମାଧାନ ହେବ, ଏହିଁ ଗୋଟେ ବାଟ ଅଛି। ସିଆଡ଼େ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି, କୋଟିଆ ଭିତରେ PIITDA ସାଲୁର, ଆନ୍ଧ୍ରାର PIITDA ଏବଂ BDO ତହସିଲଦାର, ଯେଉଁଟା 2005ରେ ଓଡ଼ିଶା ସରକାର ପଟା ବାଣ୍ଟିଥିଲେ ଯେଉଁମାନଙ୍କୁ, ଠିକ୍ ସେଇମାନଙ୍କୁ ହିଁ କାଲି ପଟା ବାଣ୍ଟିଲେ। ଏଇଠି ପ୍ରମାଣିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଇଏ ଆନ୍ଧ୍ରାର ମୁଖ୍ୟମନ୍ତ୍ରୀ ଜାଣିଶୁଣି କୋଟିଆ ଅଞ୍ଚଳ ଅଞ୍ଚଳବାସୀଙ୍କୁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି ନମ୍ବର। ଅନ୍ୟପଟେ ବିଜେପିର ଅଭିଯୋଗ ହେଲା, ଦୁଇ ମନ୍ତ୍ରୀଙ୍କ ମଧ୍ୟରେ କଥାବାର୍ତ୍ତା ଚାଲିଥିବା ବେଳେ ଆନ୍ଧ୍ର ଅଫିସରମାନେ କୋଟିଆରେ ଜମିପଟା ବାଣ୍ଟିବାର ପ୍ରୟାସ କରିଛନ୍ତି। ଆନ୍ଧ୍ର ଅଫିସର କୋଟିଆରେ ବୁଲୁଛନ୍ତି, ଏପରିକି 2022 ନିର୍ବାଚନ ଓଡ଼ିଶା ସରକାର କରିପାରିବେ କି ନାହିଁ ତାହା ବଡ଼ ପ୍ରଶ୍ନ। ମହେନ୍ଦ୍ର ତନ୍ୟା, ବଂଶଧାରା, ଝଞ୍ଜାବତି, ନାଗାବଳୀ ଭଳି ସବୁ ନଦୀ ତଳ ମୁଣ୍ଡରେ ଆନ୍ଧ୍ର ବନ୍ଧ ବାନ୍ଧି ସାରିଲାଣି। ସବୁଠାରୁ ବଡ଼ ଦୁଃଖ ହେଉଛି ଯେଉଁ ସରକାର ବା ଯେଉଁ ମୁଖ୍ୟମନ୍ତ୍ରୀ ଓଡ଼ିଶାର ସୀମାର ସୁରକ୍ଷା କରିବା କଥା, ତାଙ୍କ ପାଖରେ ପ୍ରପର ଏଜେଣ୍ଡା ବି ନାହିଁ କ'ଣ ଚର୍ଚ୍ଚା କରାଯିବ। ସେଠାରେ ଓଡ଼ିଶାର ଯୁକ୍ତି ସଠିକ୍ ଓ ସମ୍ପୂର୍ଣ୍ଣ ଭାବେ ଉପସ୍ଥାପିତ ହେଲା ନା ନାହିଁ ବୋଲି କହିଛି ବିଜେପି। ସୁପ୍ରିମକୋର୍ଟ କହିଲେ ଯେ ରାଜନୈତିକ ହସ୍ତକ୍ଷେପ ହେବା ଦରକାର, ଦୁଇ ରାଜ୍ୟ ଭିତରେ ଚର୍ଚ୍ଚା ଆଲୋଚନା ହେବା ଦରକାର, କିନ୍ତୁ ଓଡ଼ିଶା ସରକାର କାଲି ବ୍ୟାକ୍ଫୁଟ୍ରେ ଆଲୋଚନା କରିଲେ। ଓଡ଼ିଶା ସରକାରଙ୍କର ବିନା କୌଣସି ପ୍ରସ୍ତୁତିରେ କାଲି ଆଲୋଚନା ହେଲା। ଜଗନ ରେଡ଼ି ଆସିଲେ ତାଙ୍କର ଏଜେଣ୍ଡାକୁ ଫୁଲଫିଲ୍ କରିବା ପାଇଁ, ତାଙ୍କର ଏଜେଣ୍ଡା ହେଉଛି ଯାହା ଯାହା ଓଡ଼ିଶାରୁ ଚାଲିଗଲା ତାହା ତ ନେଇଗଲେ, ଆଗାମୀ ଦିନରେ ଯାହା ଯାହା ନେବା ପାଇଁ ଯୋଜନା କରୁଥିଲେ ସେଥିରେ ରାଜ୍ୟ ସରକାରଙ୍କର ଓଡ଼ିଶା ସରକାରଙ୍କୁ କ୍ଲିୟରେନ୍ସ ମାଗିବାକୁ ଆସିଥିଲେ। ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ଏ ନିର୍ବାଚନ କୋଟିଆରେ କେମିତି ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ କୋଟିଆରେ ଲୋକଙ୍କୁ ଆନ୍ଧ୍ର ଯୋଜନାର ଲୋଭ ଦେଖାଇ ପ୍ରଲୋଭିତ କରୁଛି। ଏବଂ ପଞ୍ଚାୟତ ନିର୍ବାଚନକୁ ବନ୍ଦ କରିବା ପାଇଁ ପ୍ରୟାସ କରୁଛି, ଆମେ ତା ଉପରେ ଆଲୋଚନା କରିବୁ। ଯେପର୍ଯ୍ୟନ୍ତ ଆମେ ଆଲୋଚନା କରିନୁ, ଯେପର୍ଯ୍ୟନ୍ତ ଆନ୍ଧ୍ର ସରକାର ନିଷ୍ପତ୍ତି ନେଇନାହାନ୍ତି ଆମେ କୋଟିଆ ନାହିଁ ଯିବୁନୁ ବୋଲି ତାଙ୍କ ମୁଖ୍ୟମନ୍ତ୍ରୀ କହିନାହାନ୍ତି, ସେ ପର୍ଯ୍ୟନ୍ତ କୌଣସି ଜିନିଷ ଅଗ୍ରଗତି ହେବାକୁ ହେବ ନାହିଁ। କୋଟିଆରେ ଆନ୍ଧ୍ରର ଆଧାର ଚାଲ ଧରା ପଡ଼ିଛି, ତେଲୁଗୁ ଅକ୍ଷରରେ ଲେଖାଥିବା ଆଧାର କାର୍ଡ ବଣ୍ଟନ କରିଛି ଆନ୍ଧ୍ର। ଏବେ କୋଟିଆରେ ଆନ୍ଧ୍ର କରୁଛି ଗ୍ରାମସଭା, କୋଟିଆର ବିଭିନ୍ନ ସ୍ଥାନରେ ଲାଗିଛି ଆନ୍ଧ୍ର ସରକାରଙ୍କ ବିଜ୍ଞାପନ ବୋର୍ଡ, ବିଭିନ୍ନ ଯୋଜନା ସମ୍ପର୍କରେ ଲେଖା ଅଛି। ଫଗୁଣ ସିନେରୀ ସମେତ ଏକାଧିକ ଗ୍ରାମରେ ଆନ୍ଧ୍ର ଲଗାଇଛି ହୋଡ଼ି, କୋଟିଆ ପଞ୍ଚାୟତରେ ଅଧିକ ସକ୍ରିୟ ହୋଇ ଉଠିଛନ୍ତି ଆନ୍ଧ୍ର ଅଧିକାରୀ ଓ ଏଜେଣ୍ଟ। ଏପରିକି ଆନ୍ଧ୍ରର ITDA ଅଧିକାରୀ କୁର୍ମାନାଥ କୋଟିଆ ପଞ୍ଚାୟତର ଫଗୁଣ ସିନେରୀ, ଫାଟୁ ସିନେରୀ, ମାଡ଼କର ତଳସେମ୍ବି ଓ ଉପରସେମ୍ବି ଗ୍ରାମ ସହ ବିଭିନ୍ନ ଗ୍ରାମ ପରିଦର୍ଶନ କରି ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ ବୁଲି ଦେଖିବା ସହ ସ୍ୱାସ୍ଥ୍ୟାବସ୍ଥା ଓ କୋଭିଡ୍ ଟିକାକରଣକୁ ନେଇ ଆଲୋଚନା କରିଛନ୍ତି। ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ପର୍ଯ୍ୟାୟକ୍ରମେ ଆନ୍ଧ୍ର ଓଡ଼ିଶାର ଭୂମିକୁ ମାଡ଼ି ବସିବାକୁ ଚକ୍ରାନ୍ତ ଜାରି ରଖିଛି, ଏହା ଉପରେ ମିଠା କଥା ଭିତରେ ପିଠିପଟୁ ଛୁରାମାଡ଼ ସଦୃଶ ବୋଲି ଅଭିଯୋଗ ହୋଇଛି। କୋଟିଆରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।